ଦେଖନ୍ତୁ, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ଏକ ସୁଯୋଗ ମିଳିଛି ତାକୁ ସୁଚାରୁ ରୂପେ ପ୍ରତିପାଦିତ କରିବା ପାଇଁ ଯେଉଁ କମିଟିମାନଙ୍କରେ ଦାୟିତ୍ୱ ମିଳିଛି, ନିଶ୍ଚୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବିଶେଷ କରି ଗତକାଲି ଯେଉଁଟା କନ୍ସଲଟେଟିଭ୍ କମିଟି ଅନ୍ ଏକ୍ସଟର୍ନାଲ୍ ଆଫେୟାର୍ସ ରହିଛି, ଯେଉଁଥିରେ କି ଶ୍ରୀ ଆନନ୍ଦ ଶର୍ମା ଅଛନ୍ତି, ଡକ୍ଟର ଶଶି ଥରୁର୍ ଅଛନ୍ତି, ରାହୁଲ ଗାନ୍ଧି ଅଛନ୍ତି, ଜି ଭି ଏଲ୍ ନରସିଂହ ରାଓ ଅଛନ୍ତି, ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାରଣ ଯଦି ଆଜି ଆପଣ ଦେଖିବେ ଅନ୍ତରାଷ୍ଟ୍ରୀୟ ଯେଉଁ ପରିସ୍ଥିତି ରହିଛି ଏକ୍ସଟର୍ନାଲ୍ ଆଫେୟାର୍ସର, ଗୋଟିଏ ପକ୍ଷରେ ୟୁଏସ୍ ଇରାନ୍ର ଟେନ୍ସନ୍ସ ରହିଛି, ଦ୍ୱିତୀୟ ପଟରେ ସିଏକୁ ନେଇକରି ଯେଉଁ ପ୍ରକାର ଭାବରେ ଗୋଟିଏ ଇମ୍ପାକ୍ଟ ହେଉଛି ଇଣ୍ଟରନ୍ୟାସନାଲି, ତୃତୀୟରେ ଯଦି ଆପଣ ଦେଖିବେ JNKକୁ ନେଇକି ଯେଉଁ ପ୍ରକାର ରହୁଛି, ସେ ଅନେକଗୁଡ଼ିକ ପ୍ରସଙ୍ଗ ରହିଛି ଯାହାକି ୟୁନାଇଟେଡ୍ ନେସନ୍ସରେ ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଫୋରମ୍ସରେ ମଧ୍ୟ ଚର୍ଚ୍ଚିତ ହେଉଛି। ସେହି ସମୟରେ ମିନିଷ୍ଟ୍ରି ମାଧ୍ୟମରେ, ଯେହେତୁ ଏଇ ଯେଉଁ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟ୍ରିର କନ୍ସଲଟେଟିଭ୍ କମିଟିରେ ଚେୟାରମ୍ୟାନ୍ ହେଉଛନ୍ତି ନିଜେ ଖୋଦ୍ ୟୁନିୟନ୍ ମିନିଷ୍ଟର ଅଛନ୍ତି ଶ୍ରୀ ସୁବ୍ରମଣ୍ୟମ୍, ସେଥିପାଇଁ ସ୍ୱାଭାବିକ ଭାବରେ ଅନେକଗୁଡ଼ିକ ପ୍ରସଙ୍ଗ ଆସିବ। ବିଧିବଦ୍ଧ ଭାବରେ ତ ମୁଁ ଜଣାଇ ପାରିବି ନାହିଁ, କାରଣ ଗୋଟେ କନ୍ଫିଡେନ୍ସିଆଲିଟି ରହିଥାଏ କି ପାର୍ଲାମେଣ୍ଟରୀ କମିଟି ହେଉ କି କନ୍ସଲଟେଟିଭ୍ କମିଟି ହେଉ, ଆମେ ବାହାରେ କହିପାରିବାନି। କିନ୍ତୁ ଗୋଟିଏ ବିଷୟ ମୁଁ ସ୍ପଷ୍ଟ ଭାବରେ କହିବି, ଓଡ଼ିଶାର ଜଣେ ସାଂସଦ ଭାବରେ ଯେଉଁ ରାଷ୍ଟ୍ରୀୟ ହେଉ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ, ବିଗତ ଦିନରେ ମଧ୍ୟ ମୋତେ ସୁଯୋଗ ମିଳିଥିଲା ବେଲଗ୍ରେଡ଼୍ରେ IPUର ଡେଲିଗେସନ୍ରେ ଯିବା ପାଇଁ, ସବୁବେଳେ ଆମେ ଚେଷ୍ଟା କରିଆସୁଛୁ କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ଆଉ ସୋସିଆଲ୍ ହାର୍ମୋନି, ସେଇଟା କେମିତି ଇଣ୍ଟରନ୍ୟାସନାଲି ମଧ୍ୟ ତାକୁ ପ୍ରତିପାଦିତ କରାଯାଇପାରିବ, ସେହି ଚିନ୍ତାଧାରା, ସେହି ଯେଉଁ ଆଭିମୁଖ୍ୟ ରହିଛି ସେଇଟାକୁ ରଖାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ରହିଛି କି ମହାତ୍ମା ଗାନ୍ଧୀଙ୍କର ଯେଉଁ ଟାଲିସ୍ମାନ୍, କି ପ୍ରକାର ଭାବରେ ମହାତ୍ମା ଗାନ୍ଧୀଙ୍କ ସେ ଆଦର୍ଶକୁ ଅନୁପ୍ରାଣିତ ହେଇ କାର୍ଯ୍ୟ କରିହେବ, ଏବଂ ବିଶେଷ କରି ଯେଉଁ ପ୍ରିଆମ୍ବୁଲ ପାଇଁ ସେ କହିଥିଲେ କି ପ୍ରିଆମ୍ବୁଲରେ ନନ୍ ଭାଇଲେନ୍ସକୁ ଆମେ ରଖିବା, ସେଇଟା କି ପ୍ରକାର ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ଆହୁରି ଆଗକୁ ନେଇଯାଇପାରିବ, ସେଥିରେ ପାଇଁ ମଧ୍ୟ ମୁଁ ଚେଷ୍ଟିତ ରହିବି। ଦେଖନ୍ତୁ, କଥା ହେଉଛି କି ସବୁ ଜାଗାରେ ଶାନ୍ତି, ମୈତ୍ରୀ, ସଦ୍ଭାବ ରହିବା ଦରକାର। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଏବଂ ଯେଉଁ ପ୍ରକାର ଭାବରେ ଓଡ଼ିଶାରୁ ଶିକ୍ଷା କଥା ଭାରତବର୍ଷକୁ, କି ପ୍ରକାର ଶାନ୍ତି, ମୈତ୍ରୀ, ସଦ୍ଭାବ ମଧ୍ୟରେ ଓଡ଼ିଶା ଗମନାଗମନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଉଚିତ ଭାବରେ ଉଚିତ ଦିଗଦର୍ଶନ ଦେଇକି ସେ ଆଗେଇ ନେଉଛନ୍ତି, ସେହି ଚିନ୍ତାଧାରାରେ ଅନୁପ୍ରାଣିତ ହୋଇକରି ଆମେ ପ୍ରତ୍ୟେକ ଜଣ କାର୍ଯ୍ୟ କରିବା ଦରକାର। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ଭାରତବର୍ଷରେ ଶାନ୍ତି, ମୈତ୍ରୀ, ସଦ୍ଭାବରେ ପ୍ରତ୍ୟେକଟି ବିଷୟ ହେବ, ଚର୍ଚ୍ଚା ହେଉ, ଆଲୋଚନା ହେଉ, କୌଣସି ଜାଗାରେ ହିଂସା ନ ହେଉ। ଦେଖନ୍ତୁ, କଥା ହେଉଛି ତ ଆଗକୁ ଜଣାପଡ଼ିବ, କିନ୍ତୁ ଯାହା ଆମେ ସବୁବେଳେ କହିଆସିଛୁ କି ଶାନ୍ତି, ମୈତ୍ରୀ, ସଦ୍ଭାବ ନେଇକି ଆମେ କାର୍ଯ୍ୟ କରିବା।